ଚୋର ସନ୍ଦେହରେ ଦୁଇ ଜଣଙ୍କୁ ଛେଚିଲେ କିଡ଼ିଙ୍ଗା ଗ୍ରାମବାସୀ, ଜଣେ ମୃତ୍ୟୁ ଜଣେ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଜଣା ଦୁଇ ବ୍ୟକ୍ତି କିଡ଼ିଙ୍ଗା ଗ୍ରାମରେ ଗୋଟିଏ ଦୋକାନରେ କବାଟ ମାରିଥିଲେ। ଦୋକାନ ମାଲିକ ଜଣକ କବାଟ ଖୋଲି ବାହାରକୁ ଆସିଥିଲେ। ଅଚିହ୍ନା ଦୁଇ ବ୍ୟକ୍ତିଙ୍କୁ ଦେଖି ଦୋକାନ ମାଲିକ ଡରିଯାଇ ପାଟି କରିଥିଲେ। ପରେ ଗ୍ରାମର କିଛି ବ୍ୟକ୍ତି ଉକ୍ତ ସ୍ଥାନରେ ପହଞ୍ଚି ସେହି ଅଚିହ୍ନା ବ୍ୟକ୍ତିମାନଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେମାନେ କିଛି କହିପାରିନଥିଲେ। ପରେ ସେହି ଅଚିହ୍ନା ବ୍ୟକ୍ତିମାନଙ୍କ ପାଖରେ ଇଞ୍ଜେକ୍ସନ୍ ଓ କିଛି ଜିନିଷ ଥିବା ଦେଖି ସେମାନଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଉକ୍ତ ଗ୍ରାମର କିଛି ବ୍ୟକ୍ତି। ପରେ କାଶୀନଗର ଥାନାରେ ସୂଚନା ଦିଆଯାଇଥିଲା। ସୂଚନା ପାଇ କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ସେହି ଦୁଇ ବ୍ୟକ୍ତିଙ୍କୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେତେବେଳକୁ ଲୋକଙ୍କ ମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ ଓ ଅନ୍ୟ ଜଣେ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ପାଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପାଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏନେଇ କାଶୀନଗର ଥାନାରେ 148/22 ପ୍ରକାର ଏକ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖାଯାଇଥିବା ଥାନା ପକ୍ଷରୁ କୁହାଯାଇଛି। ଅଧିକ ତଦନ୍ତ ଜାରି ରହିବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ସାହୁ।